ବାରମ୍ବାର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପଟାମୁଣ୍ଡେ ବ୍ଲକର ଧୂଆ ଅଞ୍ଚଳ ଜଳାବର୍ଣ୍ଣ ହୋଇପଡ଼ିଛି। ବ୍ରାହ୍ମଣୀ ନଦୀ ଫୁଲି ଉଠିବା ଯୋଗୁଁ ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିବା ସହିତ ବହୁ ଖାଲୁଆ ସ୍ଥାନରେ ରାସ୍ତାଘାଟ ବୁଡ଼ି ଯାତାୟତ ସମସ୍ୟା ସୃଷ୍ଟି ହୋଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପରିସ୍ଥିତି ଆକଳନ କରିଥିବା ବେଳେ ରାଜ୍ୟ ରାଜସ୍ୱ ପ୍ରମିଳା ମଲ୍ଲିକ ଓ ରାଜ୍ୟ ଯୋଗାଣ ସମବାୟ ମନ୍ତ୍ରୀ ଜିଲ୍ଲାର ସମସ୍ତ ବିଧାୟକଙ୍କ ସହିତ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଦୁର୍ଗା ସାହୁ ବନ୍ୟା ବିପନ୍ନକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ସରକାର ଓ ପ୍ରଶାସନ ନିକଟରେ ଦାବି କରିଥିଲେ। ପଟାମୁଣ୍ଡେ ବ୍ଲକର ଅଣ୍ଡିରା ଅମୃତ, ମଣହି ଓ ବୋଲୁରିଆ, ପେଣ୍ଠପାଳ, ତିରିଜିପାଳ, ଅଳପୁଆ ଓ ସିଂହଗାଁ ଆଦି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବହୁ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଖାଲୁଆ ଅଞ୍ଚଳରେ ଥିବା ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟତରେ ବାଧା ସୃଷ୍ଟି ହୋଇଛି। ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପଟାମୁଣ୍ଡେ ବ୍ଲକ ଧୂଆ ଅଞ୍ଚଳରେ ଥିବା ଅଣ୍ଡିରା, ଅମୃତ, ମଣହି ଓ ବୁଲୁରିଆ, ପେଣ୍ଠପାଳ, ତିରିଡିପାଳ, ଅଳପୁଆ ଆଦି 6 ପଞ୍ଚାୟତ ବୁଲି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଅଭାବ ଅସୁବିଧା ସମ୍ପର୍କରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ଯେଉଁ ସମୀକ୍ଷା କରାଗଲା, ଯେଉଁ 4 ବ୍ଲକ ଆଫେକ୍ଟେଡ଼ ହୋଇଛି, ସେ 4 ବ୍ଲକରେ 7119 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାକୁ ନେଇକି ବିଭିନ୍ନ ଅନୁଷ୍ଠାନରେ ରଖାଯାଇ ଖାଦ୍ୟାଶ୍ରୟସ୍ଥଳୀ, ସ୍କୁଲ, କଲେଜ ଜାଗାଗୁଡ଼ିକରେ ରଖାଯାଇ ତାଙ୍କର ଖାଇବା ରହିବାର ବ୍ୟବସ୍ଥା କରାଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସେମାନଙ୍କର ମେଡ଼ିସିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହା ସରକାରଙ୍କ ତରଫରୁ କରାଯିବା କଥା ସେସବୁ କାର୍ଯ୍ୟ ହେଇଛି। ଏବଂ ବିଶେଷ ଭାବରେ ନଦୀବନ୍ଧକୁ ସୁଦୃଢ଼ ରଖିବା, ନଦୀବନ୍ଧର କୌଣସି ଜାଗାରେ ଘାଇ ନ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଜାଗାରେ ଏପର୍ଯ୍ୟନ୍ତ ଜିଲ୍ଲାରେ ଘାଇ ହୋଇନାହିଁ। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କାମ କରିବା କଥା ଏବଂ ଅଧିବେଶନ ବିଭାଗ କାମ କରିବା କଥା ସମସ୍ତେ ସତର୍କ ଦୃଷ୍ଟି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, କାହାରି ଧନଜୀବନ ନଷ୍ଟ ହେବ ନାହିଁ, ସେ ବିଷୟରେ ଆମେ ସମସ୍ତେ ସଜାଗର ସହିତ, ସଚେତନତାର ସହିତ କାମ କରୁଛୁ। ସମସ୍ତେ କାମ କରୁଛନ୍ତି ତଳ ସ୍ତରରେ, ସରକାରୀ କର୍ମକର୍ତ୍ତା ଏବଂ ଲୋକପ୍ରତିନିଧି ସମସ୍ତେ କାମ କରୁଛନ୍ତି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଧନଜୀବନ କ୍ଷତି ହୋଇନି। ସେ ଅନୁସାରେ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ, ଆମର କଲେକ୍ଟର ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ସମସ୍ତେ ମଧ୍ୟ ଜାକ୍ତିଆର ରହିଛନ୍ତି ଏବଂ ଯେଉଁମାନେ ଆଫେକ୍ଟେଡ଼ ହୋଇଛନ୍ତି ତାଙ୍କ ପାଖରେ ପଲିଥିନ୍ଠାରୁ ଅନ୍ୟ ଅନ୍ୟାନ୍ୟ ଜିନିଷ କିନ୍ତୁ ଠିକ୍ ଭାବରେ ପହଞ୍ଚିବ, ସେଥିପାଇଁ ନିଜ ହେଇଛୁ ଏବଂ ସେ କାର୍ଯ୍ୟକ୍ରମ ଚାଲିଛି। ଆପଣ ସାର୍ ନିଜେ ବୁଲୁଛନ୍ତି କ୍ଲାଇମେଟ୍ ଏରିଆ କେମିତି, କେଉଁଭଳି ଭାବରେ ନିଶ୍ଚିତ ଭାବରେ ଅନେକ ଥର ବନ୍ୟା ଆସିଛି, କିନ୍ତୁ ଏ ବନ୍ୟା ବହୁତ ଦିନ ପରେ ଆସିଛି। ପ୍ରତ୍ୟେକ ଜାଗାରେ ବହୁତ ବିପଦସଂକୁଳ ଅବସ୍ଥା ଥିଲା, ସାଧାରଣ ଲୋକଙ୍କର ସହାୟତା ଏବଂ ଜିଲ୍ଲା ପ୍ରଶାସନ ସହାୟତା ତିନିଟା ଜିନିଷ ମିଶିଲା ପରେ ଏବଂ ବିଶେଷ କରି ଇରିଗେସନ୍ ବିଭାଗ, ଏ ତିନିଟା ଜିନିଷ ମିଶିଲା ପରେ ଆମେ ଉପକୃତ ଏବଂ ଆଗାମୀ ଦିନରେ କିଛି ଅଘଟଣ ଘଟୁଛି। ଆମେ ତ ସବୁବେଳେ ପ୍ରସ୍ତୁତ ଅଛୁ, ଆମେ ଜାଣିଛୁ ଏଇଟା ହେଉଛି ବନ୍ୟା ଅଞ୍ଚଳ, ପ୍ରତ୍ୟେକ ବର୍ଷ ତ ପାଣି ଆସେ, ସେଥିପାଇଁ ଆମେ ସବୁବେଳେ ସମ୍ପୂର୍ଣ୍ଣ ପ୍ରିପେୟାର୍ ଅଛୁ। ଆଉ ପଞ୍ଚାୟତର ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ଆମେ ସତର୍କ ବି କରାଯାଇଛି, କିଛି ପ୍ରୋବ୍ଲେମ୍ ଆସିଲେ ସେ ଇନଫର୍ମେସନ୍ ମୋତେ ଦେବେ। ମୁଁ 2-2 ମୋବାଇଲ୍ ବି ଚାଲୁ ରଖିଛି, ମଧ୍ୟରାତ୍ରିରେ ବି 2-2 ଡଙ୍ଗା ବି ମୁଁ ପଞ୍ଚାୟତରେ ରଖିଛି, କିଛି ପ୍ରୋବ୍ଲେମ୍ ନାହିଁ। ଶୁଣିବାକୁ ମିଳୁଛି ରେଙ୍ଗାଲି ମଧ୍ୟ ଆଜି ପାଣି ଛାଡ଼ିଛି, କାଲି ଭିତରେ ପହଞ୍ଚିବ, କ'ଣ କହିବେ ତା ବିଷୟରେ? ଆପଣ କେତେ ପ୍ରସ୍ତୁତ ଅଛନ୍ତି ଆପଣଙ୍କ ପଞ୍ଚାୟତ? ପଞ୍ଚାୟତ ତରଫରୁ ତ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ମହମ ସବୁକିଛି ଆଣିକି ଆମେ ପ୍ରିପେୟାର କରି ରଖିଛୁ। ଜନସାଧାରଣମାନେ ସମସ୍ତଙ୍କୁ ବି କୁହାଯାଇଛି, ସବୁ ଲୋକମାନଙ୍କୁ ତାଙ୍କୁ ଶୁଖିଲା ସ୍ଥାନକୁ ଆଣିବାକୁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରିଛୁ, 2-2 ଡଙ୍ଗି ବି ରଖିଛୁ, ସବୁ ପ୍ରକାର ଆମେ ପ୍ରିପେୟାର ହୋଇକି ଅଛୁ। ବିଧାୟକଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟଦର୍ଶନ ତରାଇ, ସମାଜସେବୀ ଡକ୍ଟର ଗଦାଧର ମଲ୍ଲିକ, ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରା, ବିଜେଡ଼ି ସଭାପତି ସୁକାନ୍ତ ରାଉତ, ତିରିଡ଼ିପାଳ ସରପଞ୍ଚ ଦେବବ୍ରତ ନାୟକ, ଅମୃତ ମଣହି, ସଭ୍ୟା ଅନ୍ନପୂର୍ଣ୍ଣା ମଲ୍ଲିକ, ଅଣ୍ଡିରା ସମବାୟ ସମିତି ସଭ୍ୟ ବୃନ୍ଦାବନ ମଲ୍ଲିକ, ବରିଷ୍ଠ ନେତା ଗଗନ ମହାଲିକ, କୃତବାସ ସାହୁ, ରବୀନ୍ଦ୍ର ପରିଡ଼ା, ପେଣ୍ଠପାଳ ସଭାପତି କେଦାର ବିଶ୍ୱାଳ, ବୁଲୁରିଆ ବିଜେଡ଼ି ସଭାପତି ହେମନ୍ତ ମହାନ୍ତି ପ୍ରମୁଖ ବହୁ ଲୋକପ୍ରତିନିଧି ଓ ମାନ୍ୟଗଣ ବ୍ୟକ୍ତି ବନ୍ୟା ବିପନ୍ନ ଧୂଆଞ୍ଚଳ ବୁଲି ଅଭାବ ଅସୁବିଧା ସମ୍ପର୍କରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଶ୍ରୀ ବେହେରା ବନ୍ୟା ବିପନ୍ନ ଲୋକଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଧୂଆ ଅଞ୍ଚଳ ସବୁଠୁ ସ୍ପର୍ଶକାତର ଅଞ୍ଚଳ, ବନ୍ୟା ବାତ୍ୟା ଏସବୁ ଦୃଷ୍ଟିରୁ ଆମ ପାଇଁ ଏଇଥରକ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତିର କଥା ଯେ ବ୍ରାହ୍ମଣୀ ସିଷ୍ଟମରେ ବଢ଼ିଟା ହେଇନାହିଁ,
ଯେଉଁଟା ମହାନଦୀ ସିଷ୍ଟମରେ ସେପଟେ ଚିତ୍ରପଳା କରଣ୍ଡିଆ ଇତ୍ୟାଦି ହେଇଛି, ଯାହାଫଳରେ ସେଇପଟରୁ ଦୁଇ ତିନିଟା ବ୍ଲକ ଗରଖପୁର ଇଏ ମାଗାଳପଡ଼ା ମାର୍ଶାଘାଇ ହେଇଛି ଦେରା ବିଷୟରେ କିଛି ଚାଲିଛି। କିନ୍ତୁ ଆମର ଆଲ୍ ସାଲାଇନ୍ ଡିପାର୍ଟମେଣ୍ଟ ଯେଉଁଟା ରହିଛି ଡିଭିଜନ ଆଳି ସାଲାଇନ୍ ଡିଭିଜନ, ସେଇ ଡିଭିଜନ ଏଇ ଯେଉଁ ରାସ୍ତା କାଇପଡ଼ା ପର୍ଯ୍ୟନ୍ତ ଇଏ ବହୁତ ଦୟନୀୟ ସ୍ଥିତି ଅଛି। ଏଠି ମଧ୍ୟ କେଉଁଠି ମୂଷା ଘଳିଆ ଥିଲେ ଯଦି ପାଇପ୍ଲାଇନ୍ ଥିବ ତା ମଧ୍ୟ ଭବିଷ୍ୟତରେ କେତେବେଳେ ସାର୍ ରୋଡ଼ର ଅବସ୍ଥା ପୁରା ସୂଚନା ସେଇଟା ମୁଁ ଦେଖିଛି ସେଇ କଥାଟା କୁ ଆକୁ ଏଇ ରାସ୍ତାଟାର ଡେଭଲପମେଣ୍ଟ ହେବ ବନ୍ଧ ଷ୍ଟ୍ରେଙ୍ଗଦେନ ହେବ, ଯେହେତୁ ବର୍ତ୍ତମାନ ସହସା ସେଇ ତିନିଟି ବ୍ଲକରେ ଘାଇ ହେଇଛି ଏବଂ ଲୋକମାନେ ଦୂରାବସ୍ଥାରେ ଅଛନ୍ତି, ସେଇ ମାନେ ପ୍ରାଥମିକତା ଦିଆହେଇଛି ସେଇ ବ୍ଲକ ଗୁଡ଼ିକ ଏବଂ ଏଇ ବ୍ଲକ ଏଇ ରାସ୍ତାର ଏଇ ଯେଉଁ କଥାଗୁଡ଼ିକ ଅଛି ଯେଉଁ ବିଶେଷ ଭାବରେ ଏଇ ଯେଉଁ ଆଳି ସାଲାଇନ୍ ସବ୍ ଡିଭିଜନ ଅଣ୍ଡରରେ ତାକୁ ଗୁରୁତ୍ୱ ଦିଆଯିବ। ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଏହି ଆଲୋଚନା ଯଦିଓ ନଥିଲା ବି କରାଯାଇଛି। ହାତ ଆସୁଛି ଆପଣଙ୍କର ଖୁସି ଆପଣଙ୍କୁ ଦେଖୁଛନ୍ତି ରାସ୍ତାଘାଟର ସମସ୍ୟା ଆପଣଙ୍କ ସମୟ ଭିତରେ ହବ ନା ଆହୁରି ନିଶ୍ଚିତ ନିଶ୍ଚିତ ଆମ ସମୟ ମାନେ ତା ଆଗରୁ ବି ଆମେ ଚେଷ୍ଟା କରିବୁ କରିବା ପାଇଁ ଏମିତି ତ ବିଭିନ୍ନ ଆଗରୁ ଯେ କହନ୍ତି କହିବା ଆଉ କରିବା ଭିତରେ ବି ବହୁତ ଫରକ ଅଛି। ଏଇଟା କୋଉଠି କୁଆଖିଆ ଏନ୍ଏଚ୍ ବୋଲି କୁହାଯାଏ କୁହାଯାଏ ସଂଯୋଗ ହଁ ସୀମାଟା ଯାଜପୁର ଆପଣଙ୍କର କ'ଣ ସମ୍ମତି ରହିବ କାର୍ଯ୍ୟକ୍ରମ ଆମେ ଚିନ୍ତା କରୁଛୁ ଯଥା ସମ୍ଭବ ଚେଷ୍ଟା କରୁଛୁ ଜଲ୍ଦି କରିବା ପାଇଁ।